କମ ପଇସାରେ ମିଳିବ ଗରମ ଖରା କମିଶନ ସବୁ ପୁରେଇଲି ଭଲ ତ ଆଉ ତମେ ଆଉ ଟେନସନ୍ ନାହିଁ ଚାଲ ବାତିବ ନା ଗୋଟେ ଫଟୋ ଉଠେଇବି ତ यार सीधी निकले तो क्या बोलो ସେ ୟୁଟ୍ୟୁବରେ ଛାଡ଼ିବ ମୋ ସାଙ୍ଗ କହିବ ସେ ୟୁଟ୍ୟୁବ ମୁଁ କୋଉଠୁ ଆଇଲି ତୁ କୋଉଠୁ ଜାଣିଛୁ କଣ ହେଇଯିବ କି? ଘରେ ଗୋଟେ ଗୋଟେ ହେଇକି ଯାଉଛନ୍ତି ଯେଉଁ ଚପଲ ଷ୍ଟାଣ୍ଡ ସେଇ ମୁହଁରେ ଭିଡ଼ ଅଛି ଅଛି ଆମ ପାଖରେ ଆଭେଲେବୁଲ୍ ना मुझे ये करी बैक साइड करी ना ना ये এটা अरे मुंडा करे कि हम जो आती है एपुड पड फेरी जाऊ तो ଆଉ ଟିକେ ଏପଟ ମାଡ଼ ହଉଛି ଏଇଟା ଆଗ ପିଇବା ପଇସା ସେଇ ପଟୁ ମାନେ ଜଗନ୍ନାଥ ଲାଗିବନି ମନ୍ଦିର ହେଇଛି ସେ କ'ଣ କରୁଛନ୍ତି ଯେ ଫୋନରେ ଫଟୋ ଉଠାଉଛି ନା ଯିଏ ଫଟୋ ଆମର ଏଇଠି ତ ଠିଆ ହବ ଯାଉ ସେଠି ଜୁମ୍ କରି ଫଟୋ ଉଠେଇବି ମୋ ଫୋନ୍ ଦେବି पैसा नवा पड़े पर्सटा धरिक पैसा पकेट
ଆସିନାହାନ୍ତି ବନ୍ଦ କରେ ବନ୍ଦ କରେ